ଏଇ ଯୋଉ କାଶୀପୁର ବ୍ଲକର ଗରଖପୁର ଗ୍ରାମରେ ଷ୍ଟାଟିଷ୍ଟିକାଲ ବିଭାଗରେ ଜବ୍ କରିବା ସହିତ କବିତା ପାଠରେ ମଧ୍ୟ ତାଙ୍କର ବିଶେଷ ଅଭିଜ୍ଞତା ଅଛି। ସେ ହେଉଛନ୍ତି ବୁଦ୍ଧଦେବ ମିନକା। ତାଙ୍କ ପ୍ରତିକ୍ରିୟା ଜାଣିବା। ଆସନ୍ତୁ ୱାନ୍ ଟୁ ୱାନ୍ କୁ ବୁଦ୍ଧଦେବ ମିନକାଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ? ମୋ ପରିଚୟ ହେଉଛି, ମୋ ନାମ ବୁଦ୍ଧଦେବ ମିନକା, ମୋ ଘର ଗୁଡ଼ିଆବନ୍ଧ ଆଉ ବ୍ଲକ ପଦମପୁର। ମୁଁ ଜଣେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଭାବେ କାଶୀପୁର ବ୍ଲକରେ ଦୀର୍ଘ 9 ବର୍ଷ ହେଲା ଆଜିକୁ ଏଇ ଅଞ୍ଚଳରେ ମୁଁ କାର୍ଯ୍ୟ କରି ଆସୁଛି। ଆଉ ଏଇ ସରକାର ମୋର ମୁଁ ଜଣେ ପେସାରେ ଜଣେ ସରକାର କର୍ମଚାରୀ ହେଲେ ମଧ୍ୟ ନିଷ୍ଠା ହେଉଛି ମୋର କବିତା। ଅନେକ କବିତା ଲେଖିଛି, ଅନେକ ପତ୍ର ପତ୍ରିକାରେ ବାହାରିଛି, ଅନେକ ଜାଗା ମଧ୍ୟ ଯାଇକି ମୁଁ ଆଟେଣ୍ଡ କରିକି ଆସିଛି। ଆଉ ସେଥିମଧ୍ୟରୁ ଅନେକ କବିତା ଭିତରୁ ମୋର ହେଉଛି ମୋ ଗାଁର ସକାଳ। ମୋ ଶୀର୍ଷକ ହେଉଛି ଆଜି ମୋ ଗାଁର ସକାଳ। ଆଚ୍ଛା, ଆପଣ ଏଇ କବିତା ମାଧ୍ୟମରେ କ'ଣ କରିବାକୁ ଚାହୁଁଛନ୍ତି? ଆପଣ କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିବ? ଉଦ୍ଦେଶ୍ୟ କବିତା ଲେଖିବା ଉଦ୍ଦେଶ୍ୟ ହେଉଛି କୌଣସି ଏକ ପୁରସ୍କାର ନେବା, ମେଡ଼ାଲ ନେବା ଆମର ଉଦ୍ଦେଶ୍ୟ ନୁହଁ। ଆମେ ଏତିକି ଓଡ଼ିଆ ଭାଇମାନଙ୍କୁ, ଓଡ଼ିଶାର ବସବାସ କରୁଥିବା ଓଡ଼ିଆ ଭାଇମାନଙ୍କୁ କହିବା ଆମେ ଚାହୁଁଛୁ, ଓଡ଼ିଆ ଭାଷା ଆମର ଲୁକାୟିତ ହେବାକୁ ଯାଉଛି। ଏମିତି ପତ୍ର ପତ୍ରିକା ମାଧ୍ୟମରେ, ଲେଖାଲେଖି ମାଧ୍ୟମରେ ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ମାନଙ୍କୁ ଉତ୍ସାହିତ କରିବ। ଓଡ଼ିଆ ଲେଖିବା ଦ୍ୱାରା ଆମର ଓଡ଼ିଆ ଅଭ୍ୟାସ ରହିବ, ସାହିତ୍ୟ ପ୍ରତି ଲୋକଙ୍କର ଇଚ୍ଛା ରହିବ। ସେଥିପାଇଁ ଓଡ଼ିଆ ଲେଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ସେଥିପାଇଁ ଏ କବିତାଟି ଲେଖୁଛି ମୁଁ। ଆଚ୍ଛା, ଆପଣ କୌଣସି କବିତା ଆସରରେ ଯାଇ ଯୋଗ ଦେଇ କିଛି ସାର୍ଟିଫିକେଟ୍ ଫିକେଟ୍ ଆଦାୟ କରିଛନ୍ତି? ହଁ, ମୁଁ ଯାଇଛି ରାୟଗଡ଼ା ଜିଲ୍ଲାର ଚୈତିର କାର୍ଯ୍ୟକ୍ରମରେ, ଚୈତି ଆସରରେ ଡିଆର୍ଡିଏରେ ଆଟେଣ୍ଡ କରିଛି। ଲକ୍ଷ୍ମୀପୁର ମହାବିଦ୍ୟାଳୟ ସାହିତ୍ୟ ପରିବାରରେ ମଧ୍ୟ ସେଇଠି ଆଟେଣ୍ଡ କରିଛି। ସେଠି ମଧ୍ୟ ମୋର ପ୍ରମାଣପତ୍ର ସାହିତ୍ୟ ଲେଖାରେ ପାଇଛି ସବୁ କିଛି। ଆଚ୍ଛା, ଆପଣଙ୍କର କବିତା ମଧ୍ୟରୁ ଗୋଟେ କବିତା ପାଠ କରି ଆପଣଙ୍କୁ, ଆପଣ ଆମମାନଙ୍କୁ ଶୁଣାଇବାକୁ? ହଁ, ଲେଖିଛି, ଅନେକ କବିତା ଲେଖିଛି। ସେ କବିତା ମଧ୍ୟରୁ ନଈ ଯିବାରେ ଅଛି, ଲାଗି ବର୍ଷା ବସନ୍ତ ଫେରିଛି, ବସନ୍ତ ଶୀତୁଆ ରାତି ଶୀତୁଆ ସକାଳ, ସଞ୍ଜ ନଈ ଆସେ ଲେଖିଛି। ସେଥିମଧ୍ୟରୁ ଆଜିର ମୋର ଶୀର୍ଷକ ହେଉଛି ମୋ ଗାଁର ସକାଳ। ରାତି ପାଇ ଯାଏ ସକାଳ ଆସେ, ପାହାଡ଼ ଶିଖରେ ସୂରୁଜ ଦିଶେ, ସୂରୁଜ ଦେଲାଣି ମୁରୁଜ ବୁଣି, ଏହା ଦେଖି ଖୁସି ମୋ ବୋହୂ ରାଣୀ। ସକାଳ ଉଠିଲେ ମୁଁ ଫୁଲ ତୋଳେ, ଭଅଁର ବସିଲା ସେ ଗଛ ଡାଳେ, ଦିଏ ଘଉଡ଼ାଇ ବଗିଚା ସେପାରି, ଠାକୁର ଘରେ ଫୁଲ ଥୋଇ ଆସେ ଧୀରେ। ସକାଳ ମୁନିତି ଉଠି ଛାତରେ ବସେ, ଘର ଚଟିଆଟି ମୋ ପାଖକୁ ଆସେ, ତା ମୁହଁରେ ଦିଏ ମୁଁ ଦାନା ଉଜାଡ଼ି, ଖାଇ ଦାନା ସିଏ ଆକାଶେ ଉଡ଼ି, ଦେଖିଲି ମୋ ଚାହିଁ ଛାତରୁ ଉଠି, ଖରା ହୋଇ ବେଳ ଆସେ ଲେଉଟି। ସୂରୁଜ କିରଣ ଗାଁ ମୁଣ୍ଡରେ ପଡ଼େ, ସତେକି ଶୁଣିଲି ପାଖୁଡ଼ା ଛଡ଼େ, ଗାଁ ମୁଣ୍ଡରେ ଶେଷେ ନଈଟି ଯାଏ, ଅଙ୍କେଇ ବଙ୍କେଇ ଆଗକୁ ଯାଏ, ସେ ନଈ କୂଳେ ଫୁଲ ଭଳିକି ଭଳି, ଝଡ଼ି ଫଳେ ନୀତି ମଲ୍ଲି ଗଙ୍ଗ ଶିଉଳି। ଦିଶେ ଭାରି ଭଲ ଉଚ୍ଚ ପର୍ବତ, ଗାଁ ଚାରିପଟେ ସବୁଜ ଧାନ କ୍ଷେତ, ପ୍ରକୃତି ରାଣୀ ସଜେଇ ହୋଇଛି, ମୋ ଗାଁଟି ପରା ସୁନ୍ଦର ଦିଶୁଛି। ବହୁତ ବହୁତ ଧନ୍ୟବାଦ ଆପଣ News 27 ଓଡ଼ିଆକୁ, News 27 ଓଡ଼ିଶାକୁ ପ୍ରତିକ୍ରିୟା ଦେଇଥିବା ହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।